ଆଜିର ପ୍ରଥମ ଖବର, 2030 ସୁଦ୍ଧା 6 କୋଟି ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ ରଖିଛନ୍ତି ଟେକ୍ସଟାଇଲ ମନ୍ତ୍ରଣାଳୟ ବୟନ ମନ୍ତ୍ରୀ। କେନ୍ଦ୍ରୀୟ ବୟନ ମନ୍ତ୍ରୀ ଗିରିରାଜ ସିଂ ବୟନ ଶିଳ୍ପକୁ ନେଇ ଏକ ବଡ଼ ନିଷ୍ପତ୍ତି ବା ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ବୟନ ମନ୍ତ୍ରଣାଳୟ 2030 ବର୍ଷ ପର୍ଯ୍ୟନ୍ତ ଶିଳ୍ପକୁ 300 ଆରବ ଆମେରିକୀୟ ଡଲାର ବଜାର ଆକାର ପର୍ଯ୍ୟନ୍ତ ପହଞ୍ଚାଇବ ଏବଂ ଏଥିରେ 6 କୋଟି ଲୋକଙ୍କୁ ରୋଜଗାର ପ୍ରଦାନ କରିବ। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା, ଖାତାକୁ ଆସିବ 3500। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ରିଲିଫ୍ ବ୍ୟବସ୍ଥା ପ୍ରଣୟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80 ପ୍ରତିଶତରୁ ଅଧିକ ଶାରୀରିକ ଅକ୍ଷମତା ଥିବା ବ୍ୟକ୍ତିମାନଙ୍କ ପାଇଁ ମାସିକ ସାମାଜିକ ସୁରକ୍ଷା ପେନ୍ସନ୍ 1200ରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ଗଣବିକ୍ଷୋଭ, ଗର୍ଜିଲେ ନବୀନ। ଦରମା ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ରାଜଧାନୀ ଲୋୟର ପିଏମ୍ଜିରେ ଗଣବିକ୍ଷୋଭ କରାଯାଇଛି। ଏହି ବିଶାଳ ବିକ୍ଷୋଭରେ ପହଞ୍ଚି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଲୋକଙ୍କ ସୁଖ ଦୁଃଖ ସହ ଏହି ସରକାର ସମ୍ପର୍କ ଥିବା ଭଳି ଜଣାପଡ଼ୁନି। ପରବର୍ତ୍ତୀ ବଡ଼ ଖବର, ଏଚ୍ଏମ୍ପିଭି ଭାଇରସ କରୋନାଠାରୁ ଭୟଙ୍କର ହେବ କି? ଏଚ୍ଏମ୍ପିଭି ଭାଇରସ, ଜାଣନ୍ତୁ କିପରି ବ୍ୟାପେ ଓ କେଉଁମାନଙ୍କ ପ୍ରତି ବିପଦ। ସାରା ବିଶ୍ୱରେ କରୋନା ମହାମାରୀ କିପରି ହଇଚଇ ସୃଷ୍ଟି କରିଥିଲା, ତାହାକୁ କେହି ଭୁଲି ପାରୁନାହିଁ। ଚୀନ ଏବେ ବି କରୋନା ସଂକ୍ରମଣରୁ ରକ୍ଷା ପାଇନଥିବା ବେଳେ ପୁଣି ଏକ ଭାଇରସ ଚୀନରେ ଆତଙ୍କ ସୃଷ୍ଟି କରିଛି। ସୋସିଆଲ ମିଡ଼ିଆରେ ଗତ କିଛି ଦିନ ହେବ ଏମିତି ଏକ ଭାଇରସ ଖବର ଦେଖିବାକୁ ମିଳୁଛି, ଯାହା ଅତ୍ୟନ୍ତ ଭୟଙ୍କର ପରି ମନେ ହେଉଛି। ପରବର୍ତ୍ତୀ ବଡ଼ ଖବର, ଏଚ୍ଏମ୍ପିଭି ଭୂତାଣୁ ନେଇ ପରାମର୍ଶ ଜାରି କଲେ ଓଡ଼ିଶା ସରକାର। ଭାରତ ସରକାର ଆଇଡିଏସ୍ପି ଏନ୍ସିଡିସି ଦ୍ୱାରା ଏଚ୍ଏମ୍ପିଭି ଭୂତାଣୁ ନେଇ ଜାରି କରାଯାଇଥିବା ପ୍ରେସ୍ ବାର୍ତ୍ତା ଜନସାଧାରଣଙ୍କ ଅବଗତି ଏବଂ ବ୍ୟାପକ ସଚେତନା ନିମନ୍ତେ ଓଡ଼ିଶା ସରକାର ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍, ବିରାଟ ଓ ରୋହିତଙ୍କୁ ନେଇ ଆସିଲା ବଡ଼ ଖବର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମା ଟେଷ୍ଟ କ୍ୟାରିୟରକୁ ନେଇ ବିତର୍କ ଚାଲିଛି ସତ, କିନ୍ତୁ ଉଭୟ ଦିନିକିଆରେ ଏବେ ବି ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କିଛି ଦିନ ତଳେ ଖବର ପ୍ରକାଶ ପାଇଥିଲା ଯେ ଚୟନକର୍ତ୍ତା ବିରାଟ ଓ ରୋହିତଙ୍କୁ ଇଂଲଣ୍ଡ ବିପକ୍ଷ 3 ଟିକିଆ ଦିନିକିଆ ସିରିଜରେ ସାମିଲ କରିବେ ନାହିଁ। ପରବର୍ତ୍ତୀ ବଡ଼ ଖବର, ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ କାହିଁକି ମୋଦିଙ୍କୁ ଡକାଯାଇ ନାହିଁ? ୱାଶିଂଟନ ପୋଷ୍ଟ ସତ ନା ଏକ୍ସ ସତ? ଜାନୁଆରୀ 20ରେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବେ। ଯଦିଓ ଆମେରିକାର କୂଟନୀତିଜ୍ଞଙ୍କୁ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ନିମନ୍ତ୍ରଣ କରିବାର ଏକ ଧାରା ରହିଛି, କିନ୍ତୁ ପରମ୍ପରାକୁ ଦୂରେଇ ରହି ଏଥର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏହି ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ବଡ଼ ଖବର, ବିଜେପି କର୍ମୀଙ୍କୁ ହତ୍ୟା ଘଟଣା, ଜୟନାରାୟଣ କହିଲେ, ଭୁଲରେ ମାରିଦେଲେ। ସମ୍ବଲପୁର ହାଇୱା ଧକ୍କାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ସୁଚିନ୍ତିତ ହତ୍ୟାକାଣ୍ଡ। ଏହା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ। ହାଇୱା ଡ୍ରାଇଭର ଜାଣିଶୁଣି କାରକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଲାଗି ରହିଥିବା ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ ହୋଇଛି। ଡ୍ରାଇଭରଙ୍କ ନାଁରେ ରୁଜୁ ହୋଇଛି ହତ୍ୟା ମାମଲା। ପରବର୍ତ୍ତୀ ବଡ଼ ଖବର, ଡାକ୍ତରାଣୀଙ୍କ ଉପରେ ପଡ଼ିଲା ଡାକ୍ତରଙ୍କ ଲୋଲୁପ ଦୃଷ୍ଟି, ହତ୍ୟା ଧମକ ଦେଇ ହଷ୍ଟେଲରେ କଲେ ଦୁଷ୍କର୍ମ। ଯୌନ ଲାଳସା ପୂରଣ କରିବା ପାଇଁ ନିମ୍ନ ସ୍ତରକୁ ଚାଲିଯାଉଛି ମଣିଷ। ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। ମଧ୍ୟପ୍ରଦେଶର ଗ୍ୱାଲିୟର ମେଡିକାଲ କଲେଜରେ ବଏଜ୍ ହଷ୍ଟେଲରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଜଣେ ଡାକ୍ତରାଣୀଙ୍କୁ ହଷ୍ଟେଲକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ବଡ଼ ଖବର, ଅଭିଭାଷଣ ନ ଦେଇ ଗୃହରୁ ଚାଲିଗଲେ ରାଜ୍ୟପାଳ ଆର୍ ଏନ୍ ରବି, କହିଲେ ଡିଏମ୍କେ ସରକାର ସମ୍ବିଧାନର କରିଛନ୍ତି ଅସମ୍ମାନ। 2025ରେ ତାମିଲନାଡୁ ବିଧାନସଭା ଅଧିବେଶନରେ ପ୍ରଥମ ଦିନରେ ହାଇ ଡ୍ରାମା। ରାଜ୍ୟପାଳ ଆର୍ ଏନ୍ ରବି ଗୃହରେ ଦେଲେ ନାହିଁ ନିଜର ସ୍ୱାଗତ ଅଭିଭାଷଣ। ଜାତୀୟ ସଙ୍ଗୀତ ସମ୍ବନ୍ଧିତ ଏକ ଗୁରୁତର ମାମଲାକୁ ଦର୍ଶାଇ ଆଜି ସେ ରାଜ୍ୟ ବିଧାନସଭାର ପ୍ରଥମ ଅଧିବେଶନ ବେଳେ ନିଜର ପାରମ୍ପରିକ ଅଭିଭାଷଣ ଦେଲେ ନାହିଁ। ରାଜଭବନ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବୟାନ ଅନୁସାରେ, ରାଜ୍ୟପାଳଙ୍କ ବିଧାନସଭା ଆଗମନରେ ଜାତୀୟ ସଙ୍ଗୀତ ସ୍ଥାନରେ କେବଳ ତାମିଲ ତାଇ ଭାଜଦୁ ରାଜ୍ୟ ସଙ୍ଗୀତ ଗାୟନ ହୋଇଥିଲା। ପରବର୍ତ୍ତୀ ବଡ଼ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ। ନନ୍ଦିଘୋଷ ବ୍ୟୁରୋ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ। ଉପାନ୍ତରୁ ଉପକୂଳ ସବୁଠି ରହିବ ଶୁଖିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ 15 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱାଭାବିକ ସ୍ଥାନରୁ ବା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ତାପମାତ୍ରା କମ୍ ରହିଛି। ପରବର୍ତ୍ତୀ ବଡ଼ ଖବର, ଓଡ଼ିଶାକୁ ଫେରିଲା ବାର୍ଡ ଫ୍ଲୁ, ଖୋଲାଖୋଲି ଚାଲିଛି ଚିକେନ୍ ବିକ୍ରି। କିଛି ଦିନ ବ୍ୟବଧାନରେ ପରେ ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳ ବିଭିନ୍ନ କୁକୁଡ଼ା ଫାର୍ମରେ ଶତାଧିକ ସଂଖ୍ୟା ପକ୍ଷୀ ମଡ଼କ ଆରମ୍ଭ ହୋଇଛି। ସିଆଣ୍ଡି ପଞ୍ଚାୟତର ରତାମାଟି ବଳରାମପୁରରେ କୁକୁଡ଼ା ଫାର୍ମରେ ପ୍ରତିଦିନ ଶହ ଶହ କୁକୁଡ଼ା ମରି ଶୋଇଛନ୍ତି।